ସକାଳୁ ଉଠି ପାଣି ପିଇବା ଭଲ, କିନ୍ତୁ ବ୍ରସ୍ ନ କରି ଆପଣ ପାଣି ପିଉଛନ୍ତି କି? ଏହା କେତେ ଠିକ୍ ନା ଭୁଲ, ଆସନ୍ତୁ ଜାଣିବା। ଅନେକ ଲୋକ ପାଟି ଧୋଇ ବ୍ରସ୍ ନ କରି ଉଷୁମ ପାଣି ବା ସାଧା ପାଣି ପିଇଥାନ୍ତି, କିନ୍ତୁ ଏହା କ'ଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ? ଆଜ୍ଞା ହଁ, ସକାଳୁ ଉଠି ଅଘସା ପାଟିରେ ଯଦି ଆପଣ ପାଣି ପିଉଛନ୍ତି, ତାହେଲେ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। କାରଣ ରାତିରେ ଶୋଇବା ସମୟରେ ଆମ ଶରୀରରେ ଅଧିକ ଜୈବିକ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ଯାହାଫଳରେ ଆମ ଶରୀରରେ ଜଳର ଅଭାବ ଦେଖାଦେଇଥାଏ, ଅର୍ଥାତ୍ ଜଳସ୍ତର ହ୍ରାସ ପାଇଥାଏ। ଏଥିପାଇଁ ସକାଳୁ ଉଠିବା ମାତ୍ରେ ହିଁ ଶରୀରକୁ ଅଧିକ ଜଳର ଆବଶ୍ୟକତା ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସକାଳୁ ଉଠିବା ପରେ କିଛି ଖାଇବା ପୂର୍ବରୁ, ଅର୍ଥାତ୍ ପାଟି ଧୋଇବା ପୂର୍ବରୁ ପାଣି ପିଇବା ଉଚିତ, କାରଣ ଏଥିରେ କୌଣସି କ୍ଷତି ନାହିଁ, ବରଂ ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର